ନାଁ ହେଲା ସଚ୍ଚିଦାନନ୍ଦ ରାଉତରାୟ, ଧଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ପବିତ୍ର ଦୁର୍ଗା ପୂଜା ଅବସରରେ ମୁଁ ମାଆଙ୍କ ପାଖେ ପ୍ରାର୍ଥନା କରୁଛି, ମୋ ପଞ୍ଚାୟତର ସମସ୍ତ ପରିବାର, ଗୁରୁଜନ, ମାଆମାନଙ୍କୁ, କୁନି କୁନି ପିଲାମାନଙ୍କୁ ମାଆ ଯେମିତି ଶାନ୍ତି ସୁଖ ଭରିଦେବା ପାଇଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ତତ୍ ସଙ୍ଗେ ସଙ୍ଗେ ନିମାପଡ଼ା ବ୍ଲକ ଆଉ ରାଜ୍ୟବାସୀଙ୍କୁ ମାଆ ଯେମିତି ସୁଖ ଶାନ୍ତି ରଖିବେ, ସମସ୍ତ ପରିବାରରେ ସୁଖ ଶାନ୍ତି ଭରିଦେବେ, ମୋର ମାଆଙ୍କ ପାଖରେ ଏତିକି ପ୍ରାର୍ଥନା।